ଆଠରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢା ଆରମ୍ଭ। ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡାମ ବିଶ୍ୱରଞ୍ଜିତାକୁ। ଆସନ୍ତା 8 ତାରିଖରୁ ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଅଫ୍ଲାଇନ୍ ପାଠପଢା ଆରମ୍ଭ ହେବ ବୋଲି ଜଣାପଡିଛି। ଦୀପାବଳି ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ ପାଠପଢା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଶ୍ରେଣୀ ପାଠପଢା ବିଳମ୍ବ ହୋଇଯାଇଥିବା ବେଳେ ଅଧିକ ବିଳମ୍ବ ନ କରି ଆସନ୍ତା ସୋମବାର ଠାରୁ ଏହି 2 ଶ୍ରେଣୀର ଅଫ୍ଲାଇନ୍ ପାଠପଢା ଆରମ୍ଭ ହେବ ବୋଲି ଜଣାପଡିଛି। କଣ କଣ ଷ୍ଟେପ୍ ସବୁ ବିଦ୍ୟାଳୟ ପାଇଁ ନିଆଯିବ? ବିଭାଗ ପକ୍ଷରୁ 4 ତାରିଖ ଯଥା 8, 9, 10 ଏବଂ 11 ବିଦ୍ୟାଳୟ ଖୋଲିବା ପାଇଁ ଧାର୍ଯ୍ୟ କରାଯାଇଛି। ସକାଳ 7:00 ରୁ 9:30 ପର୍ଯ୍ୟନ୍ତ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠପଢା ଚାଲିବ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ପୂର୍ବପରି ଶିକ୍ଷାର୍ଥୀମାନଙ୍କୁ ଶୁଖିଲା ରାସନ ପ୍ରଦାନ କରାଯିବ। ବିଦ୍ୟାଳୟ ହତାରେ ଥିବା ବିପଦ ସଂକୁଳ ସ୍କୁଲ ଘର ଚିହ୍ନଟ କରି ତାର ମରାମତି କରାଯିବ। ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଓ ବିଜୁଳିର ସୁବ୍ୟବସ୍ଥା କରାଯିବ। କରୋନା ମାର୍ଗଦର୍ଶିକାର ଅନୁପାଳନ ସହ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଭଲ ଭାବେ ସାନିଟାଇଜ କରାଯିବ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ, ମାସ୍କ ପରିଧାନ ଆଦି ଦିଗରେ ନିୟମ କଠୋର ହେବ। ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଗୋଷ୍ଠୀ ଶିକ୍ଷାଧିକାରୀ, BRCC, CRCC ପ୍ରମୁଖଙ୍କ ଦ୍ୱାରା ଏହି କାର୍ଯ୍ୟ ତ୍ୱରାନ୍ୱିତ ହେବ। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସହୃଦୟର ସହ ଲାଇକ୍ ଟିଏ ଦେଇ ସବସ୍କ୍ରାଇବ କରିଦେବେ ଓ ବେଲ୍ ଆଇକନର ଅଲ୍ ଅପସନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲରେ ଶୋ କରିବ। ଦେଖା ହେବା ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ଧନ୍ୟବାଦ।